ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AKP social ସାଇନ୍ସକୁ ସ୍ୱାଗତ ଜଣାଉଛି। ମାନଚିତ୍ର ଅଧ୍ୟୟନ ଓ ଚିହ୍ନଟ ଧାରଣାଟି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଆବଶ୍ୟକ, କାରଣ ସାମାଜିକ ଶିକ୍ଷା ପରୀକ୍ଷା ପ୍ରଶ୍ନପତ୍ରରେ ମାନଚିତ୍ର ସମ୍ବନ୍ଧିତ କେତୋଟି ପ୍ରଶ୍ନ ପଚରାଯାଇଥାଏ। ଯେଉଁମାନେ ମାନଚିତ୍ର ଚିହ୍ନଟ ଓ ଅଧ୍ୟୟନରେ ଦକ୍ଷତା ହାସଲ କରିପାରିବେ, ସେମାନେ ନିଶ୍ଚିତ ଭାବେ ପରୀକ୍ଷାରେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ମାର୍କ ଆଣିପାରିବେ। ଭାରତର ମୁଖ୍ୟ ସହର ଗୁଡ଼ିକ, most important city of India, କିଭଳି ସଠିକ ଭାବେ ଚିହ୍ନଟ କରାଇପାରିବା, ଏହି ଭିଡ଼ିଓରେ ଆମେ ଶିଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆସ ଆରମ୍ଭ କରିବା। ନିମ୍ନ ସହର ଗୁଡ଼ିକ ଭାରତ ମାନଚିତ୍ରରେ ଚିହ୍ନଟ କର। ସହର ଗୁଡ଼ିକ ହେଲା ଦିଲ୍ଲୀ, ମୁମ୍ବାଇ, କଲିକତା, ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, ଅମରାବତୀ, କନ୍ୟାକୁମାରୀ, ଶ୍ରୀନଗର, ଲେହ, ସିମଳା, ଚଣ୍ଡିଗଡ଼, ଡେହରାଡୁନ, ଜୟପୁର, ଲକ୍ଷ୍ନୌ, ପାଟନା, ଗାନ୍ଧୀନଗର, ଭୋପାଳ, ରାଞ୍ଚି, ଭୁବନେଶ୍ୱର, ଇଟାନଗର, ଦିସପୁର, ଅଗରତଲା ଓ ଆଇଜୱାଲ। ଏହି ସହର ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ, ତାହା ମଧ୍ୟ ଆମେ ଥରେ ଦେଖିନେବା। ପ୍ରଥମେ କନ୍ୟାକୁମାରୀ, ଯାହା ଭାରତର ସବୁଠାରୁ ଦକ୍ଷିଣରେ ଅବସ୍ଥିତ। ଏହା ତାମିଲନାଡୁରେ ଅବସ୍ଥିତ। ଚେନ୍ନାଇ ତାମିଲନାଡୁର ରାଜଧାନୀ। ବେଙ୍ଗାଲୁରୁ କର୍ଣ୍ଣାଟକ ରାଜଧାନୀ। ଅମରାବତୀ ଆନ୍ଧ୍ରପ୍ରଦେଶର ରାଜଧାନୀ। ହାଇଦ୍ରାବାଦ ତେଲେଙ୍ଗାନାର ରାଜଧାନୀ। ମୁମ୍ବାଇ ମହାରାଷ୍ଟ୍ର ରାଜଧାନୀ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। କଲିକତା ପଶ୍ଚିମବଙ୍ଗ ରାଜଧାନୀ। ରାଞ୍ଚି ଝାଡ଼ଖଣ୍ଡର ରାଜଧାନୀ। ଭୋପାଳ ମଧ୍ୟପ୍ରଦେଶର ରାଜଧାନୀ। ଗାନ୍ଧୀନଗର ଗୁଜରାଟର ରାଜଧାନୀ। ଜୟପୁର ରାଜସ୍ଥାନ ରାଜଧାନୀ। ଲକ୍ଷ୍ନୌ ଉତ୍ତରପ୍ରଦେଶର ରାଜଧାନୀ। ଦିଲ୍ଲୀ ଭାରତର ରାଜଧାନୀ। ପାଟନା ବିହାର ରାଜଧାନୀ। ଡେହରାଡୁନ ଉତ୍ତରାଖଣ୍ଡ ରାଜଧାନୀ। ଚଣ୍ଡିଗଡ଼ ପଞ୍ଜାବ ଓ ହରିୟାଣା ରାଜଧାନୀ। ସିମଳା ହିମାଚଳ ପ୍ରଦେଶର ରାଜଧାନୀ। ଲେହ ଲାଦାଖର ରାଜଧାନୀ। ଶ୍ରୀନଗର ଜାମ୍ମୁ ଓ କାଶ୍ମୀର ରାଜଧାନୀ। ଇଟାନଗର ଅରୁଣାଚଳ ପ୍ରଦେଶର ରାଜଧାନୀ। ଦିସପୁର ଆସାମ ରାଜଧାନୀ। ଆଇଜୱାଲ ମିଜୋରାମ ରାଜଧାନୀ। ଅଗରତଲା ତ୍ରିପୁରା ରାଜଧାନୀ। ଯେଉଁ ଲାଲ ଡଟ୍ ଗୁଡ଼ା ଦେଖୁଛ, ସେଗୁଡ଼ିକ ହେଉଛି ମୁଖ୍ୟ ସହରର କେନ୍ଦ୍ର ଗୁଡ଼ିକ। ବର୍ତ୍ତମାନ ଦେଖିବା ଭାରତ ସୀମା ଗୁଡ଼ିକ। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ପର୍ବତଶ୍ରେଣୀ ଏବଂ ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଠିକ୍ ସେହିଭଳି ଭାରତର ମଧ୍ୟଭାଗ ଦେଇ ଏକ କାଳ୍ପନିକ ରେଖା ଗତି କରିଛି। ତାହା ହେଲା 23 ଡିଗ୍ରୀ ଉତ୍ତର ଅକ୍ଷାଂଶ କର୍କଟ ରେଖା ଓ ଅନ୍ୟ ଏକ କାଳ୍ପନିକ ରେଖା ହେଲା ଭାରତୀୟ ପ୍ରାମାଣିକ ସମୟ ରେଖା। ତାହା 82 ଡିଗ୍ରୀ ପୂର୍ବ ଦ୍ରାଘିମା ଅଟେ। ତାହାକୁ ଭାରତୀୟ ପ୍ରାମାଣିକ ସମୟ ରେଖା ବା IST ରୂପେ ଡକାଯାଉଛି। ପିଲାମାନେ, ଭାରତ ମାନଚିତ୍ରରେ ସହର ଗୁଡ଼ିକ ଚିହ୍ନଟ କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ସେ ହେଲା ଦୁଇଟି ଗାର। ପ୍ରଥମ ଗାରଟି ହେଲା ଆମର କର୍କଟ ରେଖା। ଦ୍ୱିତୀୟଟି ହେଲା ଠିକ୍ ଭାରତର ଦିଲ୍ଲୀ ଓ କନ୍ୟାକୁମାରୀକୁ ଲାଗି ରହିଥିବା ଏକ ସିଧା ଗାର। ବୁଝିପାରିଲ? ଏହି ଦୁଇଟି ଗାର ଯଦି ମନେ ରଖିବ, ତାହେଲେ ଅନେକ ଗୁଡ଼ିଏ ସହର ସହଜରେ ଚିହ୍ନଟ କରିହେବ। ସେଥିରୁ ଦେଖ ପିଲାମାନେ, ଭାରତର ସବୁଠାରୁ ଦକ୍ଷିଣରେ ଅଛି କ'ଣ ଆମର ନା କନ୍ୟାକୁମାରୀ। ଏ ଦେଖ, ଏ ହେଉଛି କନ୍ୟାକୁମାରୀ ଏବଂ ଏ ଯେଉଁ ଅଛି ନେପାଳ, ଏ ଦେଶରେ ଅଛି। ନେପାଳର ଶେଷ ଦେଖ, ଏଠି ଆମେ ସୀମା ରହିଛି। ଏଠି ଯଦି ଆମେ ଗୋଟେ ଗାର ଅଙ୍କନ କରିବା, ଏଠି ଏଇ ଯେଉଁ ଗାରକୁ ଛେଦ କରିବ, ଏଇଟା ହେଲା ଆମର ଦିଲ୍ଲୀ। ଅର୍ଥାତ୍ ଦିଲ୍ଲୀ ଓ କନ୍ୟାକୁମାରୀ ଯଦି ଆମେ ସଂଯୁକ୍ତ କରି ଏକ ସିଧା ଗାର ଟାଣିବା, ତାହେଲେ ଏଇ ଗାର ଉପରେ ଅନେକ ଗୁଡ଼ିଏ ଆମର ସହର ଆସିବ। ଦେଖ, ପ୍ରଥମଟା ହେଲା ଆମର ଦିଲ୍ଲୀ। ଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଏହାକୁ ପୂର୍ବେ ହସ୍ତିନା ବୋଲି କୁହାଯାଉଥିଲା। ହାର୍ଟ ଅଫ୍ ଇଣ୍ଡିଆ, ଭାରତର କେନ୍ଦ୍ର ସରକାରଙ୍କ ପୀଠ, ପାର୍ଲାମେଣ୍ଟ, ସୁପ୍ରିମକୋର୍ଟ ଓ ଦେଶର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ଏଠାରେ ଅବସ୍ଥିତ। ଲାଲକିଲ୍ଲା ଓ ଇଣ୍ଡିଆ ଗେଟ୍ ପାଇଁ ଏହା ଅତି ପ୍ରସିଦ୍ଧ। ଦ୍ୱିତୀୟ ଦେଖିବା ଆମେ ମୁମ୍ବାଇ। ମୁମ୍ବାଇ ହେଉଛି ମହାରାଷ୍ଟ୍ରର ରାଜଧାନୀ। ଏହା ଭାରତର ସବୁଠାରୁ ବଡ଼ ସହର। ଏହା ଭାରତର ଆର୍ଥିକ ରାଜଧାନୀ ଅଟେ, କାରଣ ଏଠାରେ RBI, reserve bank of ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ନେକ୍ସଟ କଲିକତା। ଏହା ପଶ୍ଚିମବଙ୍ଗର ରାଜଧାନୀ। ଏହା ମଧ୍ୟ ଏକ ଭାରତର ବଡ଼ ସହର। ଏହା ସିଟି ଅଫ୍ ପ୍ୟାଲେସେସ୍ ଓ ସିଟି ଅଫ୍ ଜୟ ରୂପେ ପରିଚିତ। ଏଠାରେ ଆମେ କଲିକତା କାଳୀ ଓ ହାୱଡ଼ା ବ୍ରିଜ ଦେଖିପାରିବା। ଚେନ୍ନାଇ, ଏହା। ତାମିଲନାଡୁର ରାଜଧାନୀ। ଏହାକୁ ଦକ୍ଷିଣ ଭାରତର ଗେଟୱେ ବା ଗେଟୱେ ଅଫ୍ ସାଉଥ ଇଣ୍ଡିଆ ବୋଲି ମଧ୍ୟ ଡକାଯାଏ। ସିଟି ଅଫ୍ ଫ୍ଲାଇଓଭର୍ସ ଏବଂ ଅଟୋମୋବାଇଲ ହବ୍ ପାଇଁ ଏହା ସୁପରିଚିତ। ବର୍ତ୍ତମାନ ଦେଖିଲ ଭାରତର ଚାରୋଟି ମୁଖ୍ୟ ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କଲିକତା। ତାପରେ ଦେଖିବା ହାଇଦ୍ରାବାଦ। ହାଇଦ୍ରାବାଦ ହେଉଛି ନୂଆରେ ଗଠନ ହୋଇଥିବା ରାଷ୍ଟ୍ର ତେଲେଙ୍ଗାନାର ରାଜଧାନୀ। ଏହା ସିଟି ଅଫ୍ ପର୍ଲ O city of Nizam ରୂପେ ସୁପରିଚିତ। ଭାରତର କୋଭାକ୍ସିନ୍ ଅର୍ଥାତ୍ କୋଭିଡ-19 ଯେଉଁ ଟୀକା ତିଆରି ହେଇଛି, ସେ କୋଭାକ୍ସିନ୍ ତିଆରି ଏହି ସହରରୁ ହିଁ ହେଇଛି। ବାଙ୍ଗାଲୋର। ବାଙ୍ଗାଲୋର ହେଉଛି କର୍ଣ୍ଣାଟକର ରାଜଧାନୀ। ଏହା Garden City of India, Silicon Valley of India, IT Capital of India, Science City of India ରୂପେ ସୁପରିଚିତ। ନେକ୍ସଟ ଅମରାବତୀ। ଅମରାବତୀ ହେଉଛି ଆନ୍ଧ୍ରପ୍ରଦେଶର ରାଜଧାନୀ। ନେକ୍ସଟ କନ୍ୟାକୁମାରୀ। କନ୍ୟାକୁମାରୀ କହିଲି ଯାହାକି ଭାରତର ସବୁଠାରୁ ଦକ୍ଷିଣରେ ଅବସ୍ଥିତ ସହର। ଏହା ତାମିଲନାଡୁରେ ଅବସ୍ଥିତ। ଶ୍ରୀନଗର। ଶ୍ରୀନଗର ହେଉଛି ଜାମ୍ମୁ ଓ କାଶ୍ମୀରର ରାଜଧାନୀ। ଲେହ। ଲେହ ହେଉଛି ଲାଦାଖର ରାଜଧାନୀ। ସିମଳା। ସିମଳା ହେଉଛି ହିମାଚଳ ପ୍ରଦେଶର ରାଜଧାନୀ। ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଉଛି ପଞ୍ଜାବ ଓ ହରିୟାଣା ରାଜଧାନୀ ଏବଂ ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ। ଡେହରାଡୁନ। ଡେହରାଡୁନ ହେଉଛି ଉତ୍ତରାଖଣ୍ଡର ରାଜଧାନୀ। ଏହା ସିଟି ଅଫ୍ ଲଭ୍ ରୂପେ ପରିଚିତ। ଏଠାରେ ଗ୍ରୀଷ୍ମ ଋତୁରେ ଶୈଳ ନିବାସ ପାଇଁ ଏହା ଅତି ପ୍ରସିଦ୍ଧ ଅଟେ। ଜୟପୁର। ଭାରତର ବୃହତ୍ତମ ରାଜ୍ୟ ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଏହା ପିଙ୍କ ସିଟି ଅଫ୍ ଇଣ୍ଡିଆ O heritage city of India ରୂପେ ସୁପରିଚିତ। ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର ରାଜଧାନୀ। ଏହା ସିଟି ଅଫ୍ ନବାବ ଏବଂ କନଷ୍ଟାଣ୍ଟିନୋପଲ ଅଫ୍ ଇଷ୍ଟ ରୂପେ ସୁପରିଚିତ। ଏହା ଅବଧର ରାଜଧାନୀ ଥିଲା। ପାଟନା। ପାଟନା ହେଉଛି ବିହାରର ରାଜଧାନୀ। ଏହା ପୂର୍ବେ ପାଟଳିପୁତ୍ର ରୂପେ ପରିଚିତ ଥିଲା। ଏହି ସହର ନିକଟରେ ବୌଦ୍ଧ, ହିନ୍ଦୁ, ଜୈନ, ଶିଖ ଓ ଅନ୍ୟାନ୍ୟ ଧର୍ମର ପବିତ୍ର ସ୍ଥାନ ଗୁଡ଼ିକ ରହିଛି। ଗାନ୍ଧୀନଗର। ଏହା ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିବା ରାଷ୍ଟ୍ର ଗୁଜୁରାଟର ରାଜଧାନୀ। ଏହା ଇକୋ ପୋଲାଇଟ୍ ସିଟି ଓ ଗ୍ରୀନ୍ ସିଟି ରୂପେ ସୁପରିଚିତ। ନେକ୍ସଟ ଭୋପାଲ। ଭୋପାଲ ହେଉଛି ମଧ୍ୟପ୍ରଦେଶର ରାଜଧାନୀ। ଏହା ସିଟି ଅଫ୍ ଲେକ୍ସ ପାଇଁ ସୁପରିଚିତ। 1984 ମସିହାରେ ଏହି ସହରରେ ଏକ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ତାହା ହେଉଛି ୟୁନିୟନ କାର୍ବାଇଡ୍ ଗ୍ୟାସ୍ ଦୁର୍ଘଟଣା। ରାଞ୍ଚି। ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ। ଆମେ ଜାଣିଛନ୍ତି ଯେ ଆମ କ୍ରିକେଟ ଖେଳାଳି ହେଇଥିବା MS Dhoni ଏହି ସହରର ବ୍ୟକ୍ତି। ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଏଠାରେ ଭାରତର ପୁରାତନ ଶୈବ ମନ୍ଦିର ହୋଇଥିବା ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଇଟାନଗର। ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର ରାଜଧାନୀ। ଇଟାନଗର ଅର୍ଥ ଫୋର୍ଟ ଅଫ୍ ବ୍ରିକ୍। ବ୍ରିକ୍ ଅର୍ଥ ଇଟା। ଏଠାର ଦୁର୍ଗ ଇଟାରେ ନିର୍ମିତ। ଦିସପୁର। ଦିସପୁର ହେଉଛି ଆସାମର ରାଜଧାନୀ। ଏହା ଗୌହାଟୀ ଟି ଅକ୍ସନ ସେଣ୍ଟର ପାଇଁ ସୁପରିଚିତ। ଅଗରତଲା। ଏହା ତ୍ରିପୁରାର ରାଜଧାନୀ। ଏହା famous for its temples, palaces. Nobel ପୁରସ୍କାର ବିଜେତା ରବୀନ୍ଦ୍ରନାଥ ଟାଗୋର ଏହି ସ୍ଥାନ ସହିତ ଜଡ଼ିତ। ଆଇଜୱାଲ। ଆଇଜୱାଲ ହେଉଛି ମିଜୋରାମର ରାଜଧାନୀ। ଆଇଜୱାଲ ମାନେ the home of ହାଇଲ୍ୟାଣ୍ଡସ୍, ଅର୍ଥାତ ଉଚ୍ଚଭୂମି ବା ପାହାଡ଼ିଆ ଅଞ୍ଚଳରେ ଅର୍ଥ। ପିଲାମାନେ, ଯାହା ସବୁ ଦେଖିଲ, ଦେଖିନିଅ। ଯେଉଁ ଦୁଇଟି ରେଖା ଅଙ୍କନ କରାଯାଇଛି ବା ଗାର ଅଙ୍କନ କରିଛନ୍ତି, ପ୍ରଥମଟା କର୍କଟ ରେଖା, ଅନ୍ୟଟା ସିଧା ଗୋଟେ ଅଙ୍କନ କରିଛନ୍ତି ରେଖାଟା, ତାକୁ ନେଇ ଲାଗି ଦେଖ ଅନେକ ଗୁଡ଼ିଏ ସହର ରହିଛି। ସେଗୁଡ଼ିକ ମଧ୍ୟରେ ଦେଖ, କର୍କଟ ରେଖା ଲାଗି ରହିଥିବା ସହର ଗୁଡ଼ିକ ହେଲା ଗାନ୍ଧୀନଗର, ଟିକେ ନିମ୍ନରେ ଭୋପାଲ, ରାଞ୍ଚି, ଅଗରତଲା ଓ ଆଇଜବାଲ। ସେମିତି ଯେଉଁ ରେଖାଟି ଆମେ ଉତ୍ତର ଦକ୍ଷିଣ ସଂଯୁକ୍ତ କରି ଟାଣିଛନ୍ତି, ସେ ରେଖାଟି ହେଲା, ସେ ରେଖାରେ ଲେହ, ସିମଲା, ଦିଲ୍ଲୀ, ଭୋପାଳ, ବେଙ୍ଗଲୋର ଓ କନ୍ୟାକୁମାରୀ ଅବସ୍ଥିତ। ବୁଝିପାରିଲ? ତୁମେ ମାନେ ମ୍ୟାପ୍ ପଏଣ୍ଟିଂ ଭିଡ଼ିଓଟି ଦେଖିବା ସମୟରେ ପାଖରେ ଗୋଟେ ବ୍ଲାଙ୍କ ମ୍ୟାପ୍ ରଖି ଦେଖୁଥିବା ସମୟରେ ଯଦି ଚିହ୍ନଟ କରିପାରିବ, ତାହେଲେ ଏଇ ଭିଡ଼ିଓଟି ତୁମକୁ ସହଜରେ ଅର୍ଥ ହେଇପାରିବ। ବର୍ତ୍ତମାନ ଯାହା ସବୁ ଶିଖିଲ, ଆସ ଥରେ ପରୀକ୍ଷା କରିନେବା। ପ୍ରଥମେ ଦେଖିବା, ଭାରତର ସବୁଠାରୁ ଦକ୍ଷିଣରେ ଅବସ୍ଥିତ ଅଞ୍ଚଳଟା ହେଲା କନ୍ୟାକୁମାରୀ। ଦେଖ, ଏ ଯେଉଁ ଅଞ୍ଚଳ ଦେଖୁଛ, ଏହା ହେଲା କନ୍ୟାକୁମାରୀ। ଦକ୍ଷିଣ ଭାରତର ବଡ଼ ସହର ଓ ତାମିଲନାଡୁର ରାଜଧାନୀ ଚେନ୍ନାଇ। ଠିକ୍ ଚେନ୍ନାଇର ପଶ୍ଚିମରେ ଅବସ୍ଥିତ ଏକ ବଡ଼ ସହର, କର୍ଣ୍ଣାଟକର ରାଜଧାନୀ, IT hub ଏବଂ ଆକୁ ସିଲିକନ ଭ୍ୟାଲି ମଧ୍ୟ କୁହାଯାଉଛି, ଗାର୍ଡେନ ସିଟି ଅଫ ଇଣ୍ଡିଆ ମଧ୍ୟ କୁହାଯାଉଛି। ଏହା ହେଲା ଆମର ବେଙ୍ଗାଲୁରୁ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ଅମରାବତୀ। ଏହି ଅଞ୍ଚଳଟା ହେଉଛି ତେଲେଙ୍ଗାନାର ରାଜଧାନୀ, ତାହା ହେଲା ହାଇଦ୍ରାବାଦ। ଭାରତର ବଡ଼ ସହର ଏବଂ ମହାରାଷ୍ଟ୍ରର ରାଜଧାନୀ ହେଲା ମୁମ୍ବାଇ। ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିବା ରାଜ୍ୟ ଗୁଜରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ଭାରତ ଠିକ୍ ମଝିରେ ଥିବା ରାଜ୍ୟଟି ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଏମ୍ ଏସ୍ ଧୋନି, କ୍ରିକେଟ ଖେଳାଳି ଏମ୍ ଏସ୍ ଧୋନି ଏହି ସହର ସହ ସମ୍ପର୍କିତ। ସେହି ସହରଟି ହେଲା ଆମର ରାଞ୍ଚି। ପୃଥିବୀ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ ଏବଂ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। କଲିକତା କାଳୀ ମନ୍ଦିର ଏବଂ ହୁଗଳି ନଦୀ ଓ ହାୱଡ଼ା ବ୍ରିଜ ପାଇଁ ପ୍ରସିଦ୍ଧ କଲିକତା। ପିଙ୍କ ସିଟି ଅଫ୍ ଇଣ୍ଡିଆ ଏବଂ ଭାରତର ବଡ଼ ରାଜ୍ୟ ହେଇଥିବା ରାଜସ୍ଥାନର ରାଜଧାନୀ ଜୟପୁର। ହାର୍ଟ ଅଫ୍ ଇଣ୍ଡିଆ, ଭାରତର ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ, ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଏ ସମସ୍ତ ଅବସ୍ଥିତ କୋଉଠି ଅଛି ପିଲାମାନେ ନା ଦିଲ୍ଲୀ। ଭାରତ ଦୁଇଟି ରାଜ୍ୟର ରାଜଧାନୀ, ପଞ୍ଜାବ ଓ ହରିୟାଣା ରାଜଧାନୀ ହେଉଛି ଚଣ୍ଡିଗଡ଼। ଏହା ଏକ କେନ୍ଦ୍ର ଶାସିତ ଅଞ୍ଚଳ। ସେମିତି ଜାମ୍ମୁ ଓ କାଶ୍ମୀର ରାଜଧାନୀ ଶ୍ରୀନଗର। ନୂତନ ଭାବେ ଗଠନ ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳ ଲାଦାଖ ରାଜଧାନୀ ଲେହ। ସିଟି ଅଫ୍ ନବାବ, ଅର୍ଥାତ୍ ଯାହାକୁ ଆୱାଦ ନାମକ ସହର ସମ୍ପର୍କ ଥିଲା ଏବଂ ଉତ୍ତରପ୍ରଦେଶ ରାଜଧାନୀ ହେଉଛି ଲକ୍ଷ୍ନୌ। ପୂର୍ବେ ପାଟଳିପୁତ୍ର ରୂପେ ପରିଚିତ ଏବଂ ବର୍ତ୍ତମାନ ବିହାର ରାଜଧାନୀ ହେଉଛି ପାଟଣା। ଅରୁଣାଚଳ ପ୍ରଦେଶ ରାଜଧାନୀ ହେଉଛି ଏହା ଇଟାନଗର। ଆଚ୍ଛା ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଦେଖିବା ଭାରତର କେତେକ ତଥ୍ୟ 2022 ମସିହା ପାଇଁ। ଭାରତରେ 28ଟି ରାଜ୍ୟ ଓ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଭାରତର ବୃହତ୍ତମ ରାଜ୍ୟଟି ହେଉଛି ରାଜସ୍ଥାନ। ଭାରତର କ୍ଷୁଦ୍ରତମ ରାଜ୍ୟଟି ଗୋଆ। ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳଟି ହେଉଛି ଜାମ୍ମୁ ଓ କାଶ୍ମୀର। ଭାରତର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳଟି ହେଉଛି ଲକ୍ଷଦ୍ୱୀପ। ଭାରତର କ୍ଷେତ୍ରଫଳ 32,87,263 ବର୍ଗ କିଲୋମିଟର। ଏହା ଆୟତନରେ ପୃଥିବୀରେ ସପ୍ତମ ସ୍ଥାନ ଅଧିକାର କରିଛି। ଭାରତର ଜନବହୁଳ ରାଜ୍ୟଟି ହେଉଛି ଉତ୍ତରପ୍ରଦେଶ। ଭାରତର କମ ଜନସଂଖ୍ୟା ବିଶିଷ୍ଟ ରାଜ୍ୟଟି ହେଉଛି ସିକିମ। ଭାରତରେ ନୂତନ ଭାବେ ସୃଷ୍ଟି ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଜାମ୍ମୁ ଓ କାଶ୍ମୀର ଏବଂ ଲାଦାଖ। ଭାରତର ଜନସଂଖ୍ୟା 2011 ମସିହା ବେଳେ 121,01,43,422 ଜଣ। ଭାରତର ସାକ୍ଷରତା ହାର 2021 ମସିହାକୁ 64.04% ବା ଶତକଡ଼ା। ଭାରତର ଜନସାନ୍ଦ୍ରତା 2011 ମସିହାରେ 382 ଜଣ ପ୍ରତି ବର୍ଗ କିଲୋମିଟର। ମାନବ ବିକାଶ ସୂଚୀରେ ଭାରତର ସ୍ଥାନ, ଅର୍ଥାତ୍ ଏଚଡିଆଇରେ ଭାରତର ସ୍ଥାନ 2021ରେ 131 ଥିଲା ଆଉଟ୍ ଅଫ୍ 189। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ହେଲା ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ଜଳମାର୍ଗରେ ଭାରତର ନିକଟତମ ପଡ଼ୋଶୀ ହେଉଛନ୍ତି ଶ୍ରୀଲଙ୍କା ଓ ମାଲଦ୍ୱୀପ୍ସ। ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଜ ମତାମତକୁ କମେଣ୍ଟ ବକ୍ସ ମଧ୍ୟରେ ଲେଖି ପଠାନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ଠିକ୍ ସମୟରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।